ମୋ ନାଁ ହେଉଛି ମୁନା ପାଢ଼ୀ। ମୁଁ 11 ନମ୍ବର ୱାର୍ଡ କାଉନସିଲର। ଗତ ଦିନରେ ବାରମ୍ବାର ଦାବି ମ୍ୟୁନିସିପାଲିଟି କାଉନସିଲିଂ ମିଟିଂରେ ବାରମ୍ବାର ଦାବି ଜଣାଇଲେ ବି ଖାଲି ଲେଖାରେ ଲେଖା ହିଁ ରହିଗଲା, ମାତ୍ର କୌଣସି କାର୍ଯ୍ୟପନ୍ଥୀ ଅବଲମ୍ବନ କଲେ ନାହିଁ। ମାନେ ବାରମ୍ବାର କହିଲୁ, ଏଇ 18 ମାସ ହେଲା ଆମେ ଜିତିକି ଆସିଲା ପରେ ପାଖାପାଖି 4ରୁ 5ଟା ଏକ୍ଜିକ୍ୟୁଟିଭ୍ ସର୍ ଚେଞ୍ଜ ହେଲାଣି, ମାତ୍ର କୌଣସି କାମ ହେଲା ନାହିଁ। ଆମର ଦାବିଗୁଡ଼ିକ ହେଲା, 18 ମାସରେ ଆୟ ବ୍ୟୟର ବିବରଣୀ ଆଜି ପର୍ଯ୍ୟନ୍ତ ଦେଇପାରିଲେନି 18 ମାସ ହେଲାଣି। ଷ୍ଟ୍ରିଟ୍ ଲାଇଟ୍, ମୁଁ ପୁରୁଣା କାଉନସିଲର୍ ଜଣେ, ମୁଁ 3 ଥର ଜିତି କାଉନସିଲ୍ ଆଇଲିଣି। ଦୀର୍ଘ 10 ବର୍ଷ ହେଲା ଦାବି ଜଣେକି ଆସୁଛି, ଗଳି କନ୍ଦିରେ ଷ୍ଟ୍ରିଟ୍ ଲାଇଟ୍ ଲାଗୁନାହିଁ। ଷ୍ଟ୍ରିଟ୍ ଲାଇଟ୍ର ଅଭାବ ବେଶୀ, ମାତ୍ର ଏମାନେ ଷ୍ଟ୍ରିଟ୍ ଲାଇଟ୍ ଲଗାଉନାହାନ୍ତି। ଯେଉଁଠି 2ଟା ଲାଇଟ୍ ଲାଗିଥିଲା ସେଠି 1ଟି ଲାଇଟ୍ ଲାଗିଛି। କେତେଟା ଖମ୍ବରେ ପ୍ରାୟ 150ରୁ 200ଟି ଖମ୍ବରେ ଲାଇଟ୍ ନାହିଁ। ବାରମ୍ବାର କହିବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ଲାଇଟ୍ ଲାଗିପାରିଲାନି। ପରିମଳ ଉପରେ ସଫା ହେଉଛି ମ୍ୟୁନିସିପାଲିଟି, ମାତ୍ର ସଫାଟା ସଫାରେ ରହିଯାଉଛି। ପୁରା 14ଟି ଗୋଟେ ୱାର୍ଡ଼ରେ ଗଦା ଗଦା ମଳିଆ ଅଛି, ଯିଏ ଟେଣ୍ଡର ନେଇଛି 25 ଲକ୍ଷ ଟଙ୍କା ମାସକୁ ଯିଏ ଟେଣ୍ଡରରେ ନେଇଛି। ଗତ ଦିନରେ ଏଗ୍ରିମେଣ୍ଟ କଲା 10ଟା ଗାଡ଼ି ଆଣିବି ବୋଲି, ମାତ୍ର ଆଜିକୁ 3 ମାସ ତା'ର ପୂରିବାକୁ ଯାଉଛି, ମାତ୍ର ସେ 2ଟା ଗାଡ଼ି ଆଣିଛି, ଆଉ ଗାଡ଼ି ଆଣିପାରିଲା ନାହିଁ। ମାତ୍ର କୌଣସି କାହାର ସ୍ୱାର୍ଥରେ ଏହି କାର୍ଯ୍ୟକ୍ରମ ଚାଲିଛି, ତାର ପାଇଁ ଆଜି ଆମେ ଦାବିରେ ବସିଛୁ। ମ୍ୟୁନିସିପାଲିଟି ରେଗୁଲାର ସ୍ୱିପର, ପିଅନ, ଜେଇ, କ୍ଲର୍କ, ଆଜିକୁ 3 ମାସ ହେଲା ତାଙ୍କର ଦରମା ବନ୍ଦ ହେଇଛି, କୌଣସି କଣ୍ଟ୍ରାକ୍ଟର କାର୍ଯ୍ୟକ୍ରମ କରିବିନି ବୋଲୁଛନ୍ତି, କାରଣ କୌଣସି ରକମର ବିଲ୍ ନାହିଁ। 3 ମାସ ହେଲା ମ୍ୟୁନିସିପାଲିଟିର ଆକାଉଣ୍ଟ ଲକ୍ ହେଇଯାଇଛି। ବିଗତ ଦିନରେ ମଶା ତେଲ କିଣିଲେ କାଉନସିଲର୍ ଜାଣିନାହାନ୍ତି, ବ୍ଲିଚିଂ ପାଉଡ଼ର କିଣିଲେ କାଉନସିଲର୍ ଜାଣିନାହାନ୍ତି। ଆଜି ଯାଇ 18 ମାସ ହେଲା ମୋ ୱାର୍ଡ଼ରେ ମଶା ତେଲ ବିଲକୁଲ ପଡ଼ିନାହିଁ। କ'ଣ କରୁଛନ୍ତି ମଶା ତେଲ, ନା ଆଣିଛନ୍ତି ନା ଆଣିନାହାନ୍ତି, ମାତ୍ର ମଶା ତେଲର ବିଲ୍ ହେଇଛି, ଆମେ କୌଣସି ଲୋକ ଆମେ କାଉନସିଲର୍ ଜାଣିନୁ। କେତେଟା ଯେଉଁ ଦଫା ଅଛି ଆପଣମାନଙ୍କୁ ଦିଆଯିବ ଏବେ, ସେ ଦଫା 6ଟା ଦଫା ଯଦି କାର୍ଯ୍ୟକ୍ରମ ହେବ ନାହିଁ, ଅନିର୍ଦ୍ଦିଷ୍ଟ କାଳ ଏଇଠି ମୁଁ ବସିବି, 5 ଦିନ ଯାଇଁଟି ଅନଶନରେ ବସିବି, 6 ଦିନରେ ଆମରଣ ଅନଶନ କରିବି। ଯଦି କାର୍ଯ୍ୟକ୍ରମ ହେବ ନାହିଁ, ଉମରକୋଟ ସହର ପୁରା ଠପ୍ କରି ଦିଆଯିବ। ଦେଖନ୍ତୁ, ଉମରକୋଟ ମେନ୍ ରୋଡ଼୍ରେ ଆଉ ଗୋଟେ ବି ଦାବି ଅଛି, ଉମରକୋଟ ମେନ୍ ରୋଡ଼୍ରେ ଏତେ ପରିମାଣରେ ଲୋକ, ଲକ୍ଷ ଲକ୍ଷ ଲୋକ ଯାତାୟାତ କରୁଛନ୍ତି, କେତେ ଗାଡ଼ି ଯାତାୟାତ କରୁଛି, ଏ ସହର ଧୂଳିରେ ପରିପୂର୍ଣ୍ଣ। ବାରମ୍ବାର କହିଲୁ ଗୋଟେ ଧୂଳି ମେସିନ୍ ଅଣାଯାଉ, ଧୂଳି ସଫା କରାଯାଉ, ତାହା ବି କଲେ ନାହିଁ। କେତେ ଲୋକ ଏକ୍ସିଡେଣ୍ଟ ମରୁଛନ୍ତି, ମ୍ୟୁନିସିପାଲିଟିରେ ରେଜୁଲେସନ୍ କରିଛୁ, ପୋଲିସକୁ ଜଣାଇଲୁ, ମାତ୍ର କୌଣସି କାର୍ଯ୍ୟକ୍ରମ ନାହିଁ। ଆପଣ ଦେଖନ୍ତୁ ଆଜି ମେନ୍ ରୋଡ଼୍ରେ, ଆଜି ଭିଜୁଆଲ୍ ନିଅନ୍ତୁ ମେନ୍ ରୋଡ଼୍ରେ, ସେ ବ୍ୟାଙ୍କ ଆଗରେ କିଛି ନହେଲେ 10 ହଜାର ଲୋକ ବ୍ୟାଙ୍କ ଆଗରେ ଅଛନ୍ତି। ଯଦି ଆମେ ଉମରକୋଟରେ 5ଟା ବ୍ୟାଙ୍କ ଧରିବା, 50 ହଜାର ଲୋକ ଯଦି 5ଟା ବ୍ୟାଙ୍କରେ ଆପଣ ଛିଡ଼ା ହେଇଥାଉଛନ୍ତି ପ୍ରତ୍ୟେକ ଦିନ, ହଜାର ହଜାର ମୋଟରସାଇକେଲ, କେତେ ଲୋକ ମରୁଛନ୍ତି। ଯଦି ଟ୍ରାଫିକ୍ର ଯଦି ସମସ୍ୟା ଦୂରୀକରଣ ବି ହେବ ନାହିଁ, ତାହାର ପରେ ବି ଆନ୍ଦୋଳନ କରାଯିବ।